ନିହାତି ସାର୍ ସେପଟୁ ସାଇଡ଼୍ରୁ ଲାଗିଲା, ଯେତେବେଳେ ଲାଗିଲା ଆମେ ଦୌଡ଼ିକି ନା ଗଲୁ, ଦୌଡ଼ିଆ ଗଲା ପରେ ତାଙ୍କୁ ବି ପାଣି ଆଣୁଥିଲା, ଆମେ ବ୍ୟବସ୍ଥା କଲୁ, ଫାୟାର ଅପସନ୍ ବି ରେଡ଼ି କଲୁ, ଆପଣମାନଙ୍କୁ ସମସ୍ତଙ୍କୁ ଗାଡ଼ିରେ ଫୋନ୍ କରାହେଲା ଆଜ୍ଞା। ଓଡ଼ିଆ କଥାରୁ ଲାଗିଲା ନାହିଁ, ସେପଟୁ ସାଇଡ଼୍ରୁ ଆଜ୍ଞା, କେନାଲ ସାଇଡ଼୍ରୁ ଆଜ୍ଞା ଆଜ୍ଞା। ଆମର ସେଇପଟୁ ସାଇଡ଼୍ରୁ ସାର୍ ଏଇପଟୁ ସାଇଡ଼୍ରୁ ପୁରା ଜୋରେ କରିଥିଲା ଆଜ୍ଞା। ଏବେ ଏବେ ପେଜ୍ କରିଦେବେ, ଏବେ ହେଇଗଲା। ଚାରିପଟରେ ଗୋଟିଏ ପଟ ହେଉଛି ଅଳିଆ କଥା ଥିଲା, ତାପରେ ସେପଟେ ମଧ୍ୟ ନିଆଁ ଲାଗିଥିଲା ଏବଂ ତାପର ଟିକିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପେଟ୍ରୋଲ ଟାଙ୍କି ଏଇଠି ଏବଂ ନିଆଁ ଲାଗିଛି ତାର ଠିକ୍ ପାଚେରୀ ତଳେ, ଅର୍ଥାତ୍ ଆମେ ଯେଉଁ ଶୁଖିଲା ଘାସ ପତ୍ର କୁଟା ଗୁଡ଼ିକ ଯେଉଁଗୁଡ଼ା ଥିଲା, ଯେଉଁଠି ଯେହେତୁ ଫାଙ୍କା ଜାଗା ଥିଲା, ସେଥିପାଇଁ ଏ ଜାଗାରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଗାଡ଼ି ମଧ୍ୟ ପହଞ୍ଚିକି ବର୍ତ୍ତମାନ ସମୟରେ ଦେଖାଉଛି ଯେ ବର୍ତ୍ତମାନ ସମୟରେ ଆୟତକୁ ଆସି ଯେଉଁ ସାଇଡ଼୍ର ଯେଉଁ ନିଆଁ ଅଛି ସେଠି ବର୍ତ୍ତମାନ ସମୟରେ ବର୍ତ୍ତମାନ ପାଖାପାଖି ତିନିଟି ଟିମ୍ ବର୍ତ୍ତମାନ ଆସୁଛନ୍ତି, ଲିଭାଉଛନ୍ତି ନିଆଁ ଏବଂ ଯେଉଁ ଯେଉଁ ସାଇଡ଼୍ରେ ଯେଉଁ ନିଆଁ ଲାଗିଛି ସେଇଟା ବହୁତ ଯେହେତୁ ମାତ୍ର ଦୁଇଟି ଟିମ୍ ଆସିଛନ୍ତି ଏବଂ ଗୋଟିଏ ଛୋଟ ଟିମ୍ ଅଛି ଆଉ ଦୁଇଟି ବଡ଼ ବଡ଼ ଟିମ୍ ଅଛି, ସେମାନେ ନିଜ ଆୟତକୁ ନେଇପାରୁନାହାନ୍ତି ଏବଂ ଯେହେତୁ ରାସ୍ତା ପାଖରେ ଏବେ ନିଜ ମୋବାଇଲ୍ରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲ୍ରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।